आम ओडिशा केवल ओडिया भाषा कुहाଯାଏ ନାହିଁ। ଏଠାରେ ଓଡ଼ିଆ ବ୍ୟତୀତ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଭାଷା କୁହନ୍ତି। ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ହିନ୍ଦୀ ଭାଷା କୁହନ୍ତି। ମୁଖ୍ୟତଃ ରାଉରକେଲା ଓ ଝାରସୁଗୁଡ଼ା ଭଳି ଖଣି ଓ ଇସ୍ପାତ ସହର ଗୁଡ଼ିକରେ କୁହାଯାଏ। ତାପରେ ଆସେ ତେଲୁଗୁ। ଓଡ଼ିଶାରେ ପ୍ରାୟ 8,50,000 ଲୋକ ତେଲୁଗୁ ଭାଷା କୁହନ୍ତି। ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ବର୍ଡର ପାଖରେ ଥିବା ଲୋକମାନେ ଏହି ଭାଷା କୁହନ୍ତି। ତାପରେ ଉର୍ଦ୍ଦୁ। ଓଡ଼ିଶାରେ ପ୍ରାୟ 2,20,000 ଲୋକ ଏହି ଭାଷା କୁହନ୍ତି। ଇଣ୍ଟରେଷ୍ଟିଂ କଥା ଏହା କି କଟକ ଆଉ ଭଦ୍ରକରେ ଏହି ଭାଷା ଅଧିକ ପପୁଲାର ଅଟେ। ତାପରେ ଆସେ ବଙ୍ଗାଳୀ ଭାଷା। ପ୍ରାୟ 6,70,000 ଲୋକ ଏହି ଭାଷା କୁହନ୍ତି। ମୁଖ୍ୟତଃ ବାଲେଶ୍ୱର ଓ ମୟୂରଭଞ୍ଜରେ ଏହି ଭାଷା କୁହାଯାଏ। ତାପରେ ସାନ୍ତାଳୀ ଭାଷା। ପ୍ରାୟ 9,60,000 ଲୋକ ଏହି ଭାଷା କୁହନ୍ତି। ଏହା ଏକ ଆଦିବାସୀ ଭାଷା ଯାହା ମୟୂରଭଞ୍ଜ ଓ କେନ୍ଦୁଝର ଭଳି ଆଦିବାସୀ ଜିଲ୍ଲା ଗୁଡ଼ିକରେ ବହୁତ ଲୋକପ୍ରିୟ ଅଟେ। ତାପରେ ଆସେ କୁଇ ଭାଷା। ପାଖାପାଖି 9 ଲକ୍ଷ ଲୋକ ଏହି ଭାଷା କୁହନ୍ତି। ଏହା ଓଡ଼ିଶାରେ ସବୁଠାରୁ ଅଧିକ କୁହାଯାଉଥିବା ଆଦିବାସୀ ଭାଷା ମଧ୍ୟରୁ ଗୋଟିଏ। ଶେଷରେ ଆସେ ଓଡ଼ିଆ ଭାଷା ଯାହାକୁ ପ୍ରାୟ 3,50,00,000 ଲୋକ କହନ୍ତି। ପୁରା ରାଜ୍ୟର 83% ପପୁଲେସନ୍। ଗର୍ବର କଥା ହେଉଛି ଏହା କି ଆମ ଓଡ଼ିଆ ହେଉଛି ଏକ କ୍ଲାସିକାଲ ଲାଙ୍ଗୁଏଜ। ତ ଏବେ କମେଣ୍ଟରେ କୁହ ଆପଣ କେଉଁ ଭାଷା କୁହନ୍ତି।